ଡକାୟତ ଆସୁଛି ଜରି ଜରି ଉଠୁଛି ସେ ଏଠି ରଖି ଦେଇକି ଘର ଘରକୁ ଯାଉଛି ଯେଉଁ ଶହେ ଦେଢ଼ଶହ ଦୁଇଶହ ଯେମିତି ଯେମିତି ମାଲ ହବ ସେମିତି ପଇସା ଛେଡ଼ିବା ପାଠ ପଢ଼ିବା ତ ସେ ଇଚ୍ଛା ହେଉଛି ଆଉ କ'ଣ କରିବ ଗରିବ ଲୋକ ମୁଁ ଯଦି ପାଠ ପଢ଼ିବି ତ ବାପା ମାଙ୍କୁ କିଏ ଦେଖିବ ଗାଁରେ କ୍ଷୀରବାଲା ଟିକେ ସିଏ ଦେଖା ହେଲା ମୁଁ ସିଏ ଆଣିକି ମୋତେ ଛାଡ଼ିଦେଲା ଆଣିକି ସିଏ ମା ସମୁ ସାଙ୍ଗ ବୁଝେଇ କି ମୋତେ ଇଚ୍ଛା ହେଉନଥିଲା ଏଠିକି ଆସିବାକୁ ସେ ମା ସମୁ ସାଙ୍ଗ ବୁଝେଇଲା କି ସେଠି ଭଲରେ ରହିବ ଭଲରେ ଖାଇବ ପିଇବ ଆଉ ତା'ର କିଛି କାମ ନାହିଁ ଏହା ବୁଝେଇକି ଆଣିକି ଛାଡ଼ିଦେଲା କଲିକତା ଯାଇକି ମୋର କାମ ଷ୍ଟାର୍ଟ କଲି କଲିକତା ଯାଇକି ଆସିକି ସେଠି ମାଡ଼ ଆରମ୍ଭ ହେଲା ମାଡ଼ ଆରମ୍ଭ ହେଲେ ଭଦ୍ରକରେ ବି ହେଲେ ତ ମୋର ଗୋଟେ ପଟ ହାତ ଭାଙ୍ଗିଥିଲା ଆଉ ମୋ ପିଠି ଭାଙ୍ଗିଥିଲା